ଖାଲି ଯେ ମୂଲ୍ୟବାନ ଗଛ ପଡ଼ୁଛି, ଯଦିଓ ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ଯାହା କହୁଛନ୍ତି ପିସିସିଏଫ୍ କି ଏଇଟା କ୍ରାଉନ୍ ଫାୟାର୍ ନୁହେଁ, ବଡ଼ ବଡ଼ ଗଛ ନିଆଁ ଲାଗିନି, ଏଇଟା ତଳେ ହିଁ ନିଆଁ ଲାଗିଛି, କିନ୍ତୁ କଥା ହେଉଛି ପାଖଆଖ ଗାଁକୁ ମଧ୍ୟ ନିଆଁ ବ୍ୟାପିଲାଣି, ଲୋକେ ବି ବେଶ ଭୟଭୀତ ହେଲାଣି, ଜଙ୍ଗଲରେ ରହିଥିବା ଯେଉଁ ଜୀବଜନ୍ତୁ ରହିଛନ୍ତି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆସିଲାଣି, ଦରକାର ପଡ଼ିଲେ ହୁଏତ ସେମାନେ ଜନବସତି ମୁହାଁ ମଧ୍ୟ ହୋଇପାରନ୍ତି, ଅନେକ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଲାଣି, କାରଣ ଜୈବ ବିବିଧତା ହିଁ ନଷ୍ଟ ହେଉଛି ବର୍ତ୍ତମାନ। କଥା କାରଣ କେଉଁ ପ୍ରାଣୀ ଆମେ ବର୍ତ୍ତମାନ ସକାଳେ ନିଆଁ ରଖିଲେ ଭିଜୁଆଲ ଆମେ ଗଣମାଧ୍ୟମରେ ଦେଖିବାକୁ ପାଉଛେ, ଗୋଟେ ଜନ୍ତୁ ମରିଥିବ ମରି ପଡ଼ିଥିବ ସେମିତିଆ କିଛି ଭିଜୁଆଲ ଦେଖିବାକୁ ପାଉନାହିଁ। କିନ୍ତୁ ମାଟିରେ ବା ପତ୍ରରେ ବା ବୁଦାରେ ଯେଉଁମାନେ ଅଣ୍ଡା ଦିଅନ୍ତି, ଚଢ଼େଇ ହୁଅନ୍ତୁ ବା ସାପ ବା ଗୋଧି ବା ଅନ୍ୟାନ୍ୟ ସରୀସୃପ ହୁଅନ୍ତୁ, ଯେଉଁମାନେ ଗ୍ରାଉଣ୍ଡ ଡୁଲିଂ ଯେଉଁମାନେ ରହିଲେ ସେମାନଙ୍କର କ୍ଷତି ହେବାର ସମ୍ଭାବନା ଅଛି ନିଆଁରେ। ଯଦି ମୋ ପାଇଁ ପ୍ରମାଣ ନାହିଁ, ମୁଁ ଦେଖିନି ସ୍ପଷ୍ଟ ଫଟୋ ଚିତ୍ର ଦେଖିନି ବର୍ତ୍ତମାନ ସୁଦ୍ଧା। ତାପରେ ବୁଦାରେ କିଛି କିଛି ଚଢ଼େଇ ଛୋଟ ଛୋଟ ଚଢ଼େଇ ସେ ବାବଲର ହୁଅନ୍ତୁ, ସେ ସନବାର୍ଡ ହୁଅନ୍ତୁ, ଯେଉଁମାନେ ଯେଉଁମାନେ କି କମ୍ ହାଇଟ୍ ଛୋଟ ଛୋଟ ବୁଲବୁଲ ବି ହୁଅନ୍ତୁ, ସେମାନେ ଛୋଟ ଛୋଟ ଯେଉଁ ବୁଦାରେ ବସା କରନ୍ତି ସେମାନଙ୍କର କ୍ଷତି ହେବାର ସମ୍ଭାବନା ଅଛି। ମୟୂର ମଧ୍ୟ ତଳେ ଅଣ୍ଡା ଦିଏ, କୁକୁଡ଼ା ଟାଇପ୍ର ଯେତେକ ଜଙ୍ଗଲ ଫାଉଲ ସେମାନେ ଅଣ୍ଡା ଦିଅନ୍ତି ତଳେ, ଆଉ ଟେଣ୍ଟେଇ ଚଢ଼େଇ ଯେଉଁଭଳି ଚଢ଼େଇ ସେମାନେ ଦିଅନ୍ତି ଅଣ୍ଡା ଦିଅନ୍ତି ମାଟିରେ, ସେମାନଙ୍କର ମଧ୍ୟ ସମସ୍ୟା ବଢ଼ିବାର ସମସ୍ୟା ଅଛି, ମୁଁ ସେଇଟା କହିପାରିବିନି। କିନ୍ତୁ ଆଉ ଗୋଟେ ଖବର ହୁଏତ ଭାନୁମିତ୍ର ବାବୁ ଅଧିକ କହିପାରିବେ, ବାରିପଦା ଲୋକ ହିସାବରେ ଆମେ ଗୋଟେ ଖବର ପାଉଛୁ, ଜାନି ସତ କି ମିଛ, କିନ୍ତୁ ଯାହା ଖବର ମିଳୁଛି ବାରିପଦାର ମାନେ ଶିମିଳିପାଳର ଅଧିକାରୀମାନେ ଯେଉଁ ଫରେଷ୍ଟ ୱାଚରମାନେ ସବୁ କାମ କରୁଥିଲେ, ପ୍ରଥମ ଦିନ ଦୁଇ ଦିନ ଯେଉଁ କିଛି ଭିଡ଼ିଓ ତାଙ୍କ ଦ୍ୱାରା ମାଧ୍ୟମରେ ବାହାରକୁ ପଳେଇ ଆସିଲା, ଗଣମାଧ୍ୟମକୁ ପଳେଇଲା ବୋଲି, ସେମାନଙ୍କର ଫୋନ୍କୁ କୁଆଡ଼େ ଜବତ କରାଯାଇଛି, ଆଉ କାହାକୁ ଫୋନ୍ ଦିଆରେ ତୁମେ ଖାଲି କାମ କର। ମୟୂରଭଞ୍ଜ ଏସ୍ପି ନିଜେ ଟ୍ୱିଟ୍ କରିଛନ୍ତି, ଜଙ୍ଗଲ ଲିଭା ଯେଉଁ ନିଆଁ ଲାଗିଛି, ନିଆଁ ଲିଭା କାର୍ଯ୍ୟରେ କିଭଳି ଭାବରେ ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି, ଯେଉଁଠି ବନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ କୁଆଡ଼େ ଗଲେ ସେଇଟା ହେଉଛି ବଡ଼ ପ୍ରଶ୍ନ। ସରକାର କହୁଛନ୍ତି ନିଆଁ ଲିଭି ଯାଇଛି, କିନ୍ତୁ ବାସ୍ତବ ଚିତ୍ର ଅଲଗା କିଛି କହୁଛି, ଏବଂ ଖୋଦ୍ ଏସ୍ପିଙ୍କ ଟ୍ୱିଟ୍ ପରେ ଏ ପ୍ରଶ୍ନ ତ ଆହୁରି ଘନେଇଛି। ନିଶ୍ଚିତ କଥା, କାରଣ ସମନ୍ୱୟ ଏସ୍ପି ଜଣେ କହୁଛନ୍ତି, ଆଉ ଏସ୍ପି ତ ଫଟୋ ଦେଇକି ଦେଖିଛନ୍ତି ନା, ଫଟୋ ଦେଇକି ଦେଲେ, ବଟ୍ ଏମାନେ କହୁଛନ୍ତି ଆମର କୋରିଅରେ ନିଆଁ ଲାଗି ନାହିଁ, କିଛି ତଥ୍ୟ ଦେଉନାହାନ୍ତି, କିନ୍ତୁ ଗଣମାଧ୍ୟମରେ ବାରମ୍ବାର ବାହାରୁଛି କୋରିଅରେ ନିଆଁ ଲାଗିଛି। ତେଣୁକରି ସେଇ ଯେଉଁ କଥାଟି କହିଲି, ଯଦି ସତ ହୋଇଥିବ, ହଁ କାମ କରିବା ଯେମିତି ମୋବାଇଲ ଫୋନ୍ଟା ପଡ଼ିଯିବ, ମୋବାଇଲ ଫୋନ୍ ଡିଷ୍ଟର୍ବ କରିପାରିବ ଅଲଗା କଥା, କିନ୍ତୁ ଏମିତି କିଛି ତଥ୍ୟ ଜନ୍ତୁର ମଲା ଜନ୍ତୁ ବା କୋରିଅରର ନିଆଁ ସେଭଳିଆ ଭିଜୁଆଲ କିଛି ବାହାରକୁ ପଳେଇ ଆସୁ ବୋଲି ତାଙ୍କୁ ଯଦି ଫୋନ୍ ଛଡ଼େଇକି ରଖିଥିବେ, ଏଇଟା ସତ ହୋଇଥିବ, ମୁଁ ଜାଣିନି ସତ କି ମିଛ, ଭାନୁବାବୁ ଅଧିକ କହିପାରିବେ, ସେମିତି ଯଦି କିଛି ହେଇଥିବ ତାହେଲେ ଏଇଟା ଗୁରୁତର କଥା। ଆମେ କିଛି ଲୁଚିବାକୁ ଚାହୁଁଛେ, କାହିଁକି ଲୁଚିବ, ଯିଏ ନିଆଁ ଲାଗେ, ଅଷ୍ଟ୍ରେଲିଆରେ ନିଆଁ ଲାଗିଛି, ଇଣ୍ଡୋନେସିଆରେ ନିଆଁ ଲାଗିଛି, ଡେରାଡୁନି ନିଆଁ, ସବୁ ଜାଗା ନିଆଁ ଲାଗିଲା, କିଛି ବିଶେଷଜ୍ଞ କିଛି କରିପାରିବେନି, ଜଙ୍ଗଲରେ ନିଆଁ ଲାଗେ ଏବଂ ଲାଗିବ, ହଁ ଆମେ ମଣିଷକୃତ ନିଆଁକୁ ଜଗିଦେବାର ଅଛି, ପ୍ରାକୃତିକ ନିଆଁ ଲାଗିଲା ଆଉ ତ ଆମର ପ୍ରକୃତି ଆଜ୍ଞା ଗରଗରି ପଡ଼ିଲା, ଗଛ ଜଳିଗଲା, ତା'ଠୁ ବ୍ୟାପିଗଲା ଅଲଗା କଥା।